ବିପର୍ଯ୍ୟସ୍ତ ଅବସ୍ଥାରେ ସ୍ୱାସ୍ଥ୍ୟ ସେବା, ମେଡିକାଲରେ ନାହାନ୍ତି ଡାକ୍ତର, ରୋଗୀ ହେଉଛନ୍ତି ହନ୍ତସନ୍ତ। ଚନ୍ଦାହାଣ୍ଡିରେ ଅବ୍ୟବସ୍ଥା ଘେରରେ ସ୍ୱାସ୍ଥ୍ୟ କେନ୍ଦ୍ର, ନାହାନ୍ତି ଡାକ୍ତର, ମେଡିକାଲରେ ଝୁଲୁଛି ତାଲା। ଲକ୍ଷାଧିକ ଟଙ୍କା ବ୍ୟୟରେ କୋଠା ଏବଂ ଡିସ୍ପେନ୍ସରୀ ନିର୍ମାଣ କରାଯାଇଛି, ହେଲେ ଡାକ୍ତର ନଥିବାରୁ ଡାକ୍ତରଖାନାରେ ଝୁଲୁଛି ତାଲା। ଏ ଦୃଶ୍ୟ ହେଉଛି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଚନ୍ଦାହାଣ୍ଡି ବ୍ଲକରେ ବସବାସ କରନ୍ତି ଲକ୍ଷେରୁ ଅଧିକ ଜନସାଧାରଣ। ଲୋକଙ୍କ ପାଇଁ ନିର୍ମାଣ ହୋଇଥିଲା ଏହି ଅତ୍ୟାଧୁନିକ ସ୍ୱାସ୍ଥ୍ୟ କେନ୍ଦ୍ର, ମାତ୍ର ଆବଶ୍ୟକ ଅନୁଯାୟୀ ଡାକ୍ତର ଓ ଷ୍ଟାଫ୍ ନିଯୁକ୍ତି କରିବାକୁ ଭୁଲି ଯାଇଛନ୍ତି ପୂର୍ବ ସରକାର, ଫଳରେ ରୋଗୀଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ୁଛି। ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ବିଭାଗରେ ଡାକ୍ତର ନାହାନ୍ତି, ସେଭଳି ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଆଦି ବିଭାଗରେ ଟେକ୍ନିସିଆନ୍ ନଥିବାରୁ ଏହି ବିଭାଗ ସବୁ ବନ୍ଦ ପଡ଼ିଛି। ଟିକେ ଟିକେ ବି ନର୍ସ ନାହିଁ, 11 ବଜେ ସେ ଡକ୍ଟର ମାନେ ନାହିଁ, କମସେ କମ 1-2 ବାଜିଲା ହେବେଲେ ଲଞ୍ଚ ଟାଇମ୍ ବଲ୍ବେ, ଫିର୍ ବି ଡକ୍ଟର ଛୁଟି ଅଛି, କିଛି ବି ଏମିତି କହିପାରମୁ, ଆମେ ବି ନିଜେ ଭାବୁ, ପରନ୍ତୁ 11 ବଜେ ନାହିଁ ଡକ୍ଟର ନିକି ନର୍ସ ନାହିଁ, କିଛୁ ନାହିଁ। ତ ଗୋଟେ ଛୁଆ ଗୋଟିକ ଏବେ ଦେଖିଲି ଯେ ଆଜ୍ଞା ତାର ସାଲାଇନ୍ରେ ପୁରା ରକ୍ତ ବାହାରି ଯାଉଛେ, ସେ ସାଲାଇନ୍ରୁ ବେଲେ ହାତରୁ ରକ୍ତ ବାହାରି କରି ବଟଲ୍ନେ ପହଞ୍ଚୁଛେ ନେ, ଫିର୍ ବି ସେ ଡକ୍ଟର ନାହିଁ, କାର୍ ପାଖେ ଯିମୁ, କାହାକେ ହେତାକେ କହିମୁ, ତାକେ କହିମୁ, ଏମିତି ବୋଲି ବୋଲି ତ କହିମୁ, ଯେନ୍ ଡକ୍ଟର ଥିବା କି ମେନ୍ ଆଦମୀ ଥିବା, ଫିର୍ ବି ତ ଜିକର ଆଫିସ୍ ନେ ବି ଆସନୁ, ଆଫିସ୍ ବି ଖାଲି ଆଜ୍ଞା, କିଛି ଡକ୍ଟର ନାହିଁ ଆଜ୍ଞା। ମୁଁ କହୁଛି ଖାଲି ଲୋକ ଦେଖା ପାଇଁ ଡ୍ରେସ୍ ପତ୍ର ପିନ୍ଧି ଦେଉଛନ୍ତି, ସେ କୌଣସି ବେମାରକୁ ଜାଣିପାରିବେ ନାହିଁ, କୌଣସି ରୋଗକୁ ଚିହ୍ନି ପାରିବେ ନାହିଁ। ଏଠି ହେଇପାରିବନି, ନବରଙ୍ଗପୁର ଯ, କୋରାପୁଟ ଯ, ଭାଇନିପାଟନା ଯ, ଧର୍ମଗଡ଼ ଯ, ନହେଲେ ରାୟପୁର ମଧ୍ୟ ଯିବାକୁ ପଡ଼ୁଛି, ହରିଆଣୀ ହେଇଯାଉଛନ୍ତି ଆଜ୍ଞା। ଗରିବ ଲୋକମାନେ ପଇସା ପତ୍ର ତ ନାହିଁ, ପଇସା ପତ୍ର ଥିଲେ ତ ଧାନ ରୋଗ ହେଇପାରିବେ, ମନୁଷ୍ୟ ବାଟେ ଆଧା ରାସ୍ତାରେ ମରିଗଲେ ମଜାର କିସ କରିବୁ, ଏଇ ଆଣିବାକୁ ପଡ଼ୁଛି ଆହୁରି ଘରକୁ। ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକର ଭିତ୍ତିଭୂମି ଉନ୍ନୟନ ନିମନ୍ତେ ତତ୍କାଳୀନ ରାଜ୍ୟ ସରକାରଙ୍କ ତରଫରୁ 5G ଅଧୀନରେ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, କିନ୍ତୁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଶେଷଜ୍ଞ ଡାକ୍ତର ନିଯୁକ୍ତି କରାଯାଇ ନାହିଁ, ଫଳରେ ମେଡିକାଲ ଥାଇ ବି ସୁବିଧା ପାଇପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ସାଧାରଣ ଜ୍ୱର କାଶ ହେଲେ ମଧ୍ୟ ଏଠାକାର ଲୋକେ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିର ଧର୍ମଗଡ଼ ହସ୍ପିଟାଲ ଓ ଉମରକୋଟ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ସ୍ୱାସ୍ଥ୍ୟ ସେବାର ବିକଳ ଅବସ୍ଥା ବିଷୟରେ ଜାଣିବା ପରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ସେଠି ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ଏଇଠି ଆମେ ଯାହା ଅବସ୍ଥା ଦେଖିଲୁ, ବାହାରେ ପଡ଼ିକି ଅଛନ୍ତି ରୋଗୀ, ତାଙ୍କୁ ଦେଖିବାକୁ ଲୋକ ନାହାନ୍ତି, କିଏ ନର୍ସ ଦିଶିଲେ ନାହିଁ, ଠିକ୍ ଅଛି ଛୁଟି ସମୟ ଅଛି, କିନ୍ତୁ ଯେଉଁମାନଙ୍କର ସାଲାଇନ୍ ଚଢ଼ିଛି ତା ପାଇଁ ଅନ୍ତତଃ ଷ୍ଟାଫ୍ ନର୍ସ ନର୍ସ ରହିବା କଥା, ସେ ସାଲାଇନ୍ ସରିଯିବ ତାପରେ ତାକୁ ବନ୍ଦ କରିବା ପାଇଁ ସିରିଞ୍ଜ ବାହାର କରିବା ପାଇଁ ଗୋଟେ ରହିବା କଥା, ଏପରି ମଧ୍ୟ ବ୍ୟବସ୍ଥା ନାହିଁ, ଏବଂ 4 PHCରେ CSC ବାଦେ କୌଣସି ଜାଗାରେ ନିୟମିତ ଡାକ୍ତର ଯାଉନାହାନ୍ତି ମଧ୍ୟ ଅଭିଯୋଗ ଆସୁଛି, ଏବଂ ଆମେ ମଧ୍ୟ କିଛି ଜାଗାରେ ଦେଖିଛୁ PHC ଗୁଡ଼ାକ ବହୁ ସମୟରେ ତାଲା ପଡ଼ିକି ରହୁଛି। ତେଣୁକରି ଆପଣ ମାଧ୍ୟମରେ ଅନୁରୋଧ କରୁଛି ଆମ ସରକାରଙ୍କୁ ୟା ପ୍ରତି ଦୃଷ୍ଟି ପକାନ୍ତୁ, ଏବଂ ଉପାନ୍ତ ଅଞ୍ଚଳ ନବରଙ୍ଗପୁର ଉପରେ ଯେତେ ଜରିଆ ଅଛି ସେଠି ସ୍ୱାସ୍ଥ୍ୟ ସେବାକୁ ତନ୍ଦୁରୁସ୍ତ କରନ୍ତୁ। ଆଜ୍ଞା, ଡାକ୍ତରଖାନା ଆସୁଥିଲି, ପେସେଣ୍ଟକୁ ସାଲାଇନ୍ ଦେଲେ 11 ଲାଗୁ, ସେମାନେ କିଛି ନାହିଁ, ସାଲାଇନ୍ଟା ସରିଯାଉଛି, ରକ୍ତ ଚଢ଼ିଯାଉଛି, ଡାକି ଡାକି ବୁଢ଼ୀ ଆଜ୍ଞା ହରି ନେଇଛି, ଏବାଟକି ଗଲେ ହାରିନି, ଏବାଟ ଗଲେନି, କିଛି ସେମାନେ ଥିଲିନି। ଡକ୍ଟର ଔଷଧ ପତ୍ର ଦେଉଛି କି ନି, ତମର କ'ଣ ହେଲା, ତମର କ'ଣ ହେଲା ବି ସବୁ ଇନକ୍ୱାର କଲେ, ଆର୍ ସାଲାଇନ୍ ମାନେ ସବୁ ଲାଗିଥିଲା, ଇଞ୍ଜେକ୍ସନ୍ ପତ୍ର ସବୁ ଦିଆହେଇଛେ, ଆମେ ବେଡ୍ ପାଖେ ପାଖେ ସବୁ ପେସେଣ୍ଟ ଆଣିଲା ଲୋକ ବସିଛୁ, ଆଜ୍ଞା ଭଲ ଭଦ୍ର ମଞ୍ଜି ଦେଖିକରି ଗଲେ, ଯେତେ ପେସେଣ୍ଟ ଥିଲେ ଯେ ଆଜି ବେଡ୍ ବି ମିଳୁନଥିଲା, ଯେତେ ଲୋକ ବାହାରେ ଥିଲେ, କିଏ ତ ତଳରେ ଶୋଇଛେ, କିଏ ତ ଭୂଇଁରେ ଶୋଇଛେ, କିଏ ନା ଚୌକିରେ ଶୋଇଛେ, ବେଶୀ ପେସେଣ୍ଟ ଏଇ ମେଡିକାଲ୍ଟି ଅଛନ୍। ନିୟମ ଅନୁସାରେ CHSCରେ ଅତି କମ୍ରେ 6 MBBS, 5 ବିଶେଷଜ୍ଞ ଡାକ୍ତର ନିଯୁକ୍ତି ହେବା କଥା, ସେଭଳି ପ୍ରତି PHCରେ 3 ଡାକ୍ତର ନିଯୁକ୍ତି ହେବା କଥା, ମାତ୍ର ଏ ନିୟମକୁ ମାନୁଛି କିଏ? ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ କେନ୍ଦ୍ର କରିଦେଇ ନିଜ ଦାୟିତ୍ୱ ତୁଲାଇ ଦେଲେ ପୂର୍ବ ସରକାର, ହେଲେ କଲେନି ଡାକ୍ତର କି ଷ୍ଟାଫ୍ ନିଯୁକ୍ତି, ଫଳରେ ମେଡିକାଲ ଥାଇ ବି ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଦୁର୍ଗମବାସୀ। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରେଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।